ଗୋଟିଏ ଛୋଟ ପିଲା ଥିଲା। ତାକୁ ବୟସ 7-8 ବର୍ଷ ହେବ। ତାର ନାଁ ଗୋପୀ। ତାକୁ ସମସ୍ତେ ଗୋପିଆ ବୋଲି ଡାକନ୍ତି। ସେ ସବୁଦିନ ସ୍କୁଲକୁ ଯାଏ, କିନ୍ତୁ ତାକୁ ପାଠ କିଛି ଆସେନି। ତେଣୁ ସେ ଡରି ଡରି ଯାଇ କ୍ଲାସ୍ ରୁମ୍ରେ ପଛରେ ବସେ। ତେଣୁ ପିଲାମାନେ ତାଙ୍କୁ ଗଧ ଗୋପିଆ ବୋଲି ଡାକନ୍ତି। "ହେଇଟି ଗଧ ଗୋପିଆ ଆସିଲା, ହେଇଟି ଗଧ ଗୋପିଆ ଆସିଲାଣି", ତାକୁ ଏମିତି ସବୁ କହନ୍ତି। ଦିନେ କ'ଣ ହେଇଛି, ସ୍କୁଲକୁ ଇନ୍ସପେକ୍ଟର ବୁଲିବା ପାଇଁ ଆସିଲେ। ପିଲାମାନଙ୍କୁ କହିଲେ ଇନ୍ସପେକ୍ଟର, "ପିଲାମାନେ, ତମେ ମୁଁ ପାଞ୍ଚଟା ଶବ୍ଦ ଡାକୁଛି, ଲେଖ। କାଲି ମୁଁ ପୁଣି ଆସିବି, ତୁମମାନଙ୍କୁ ଶବ୍ଦ ପାଞ୍ଚଟା ଘୋଷିକି ଆସିଥିବ, ପଚାରିବି।" ପିଲାମାନେ ଭାବିଲେ ମିଛଟାରେ କହୁଛନ୍ତି, କାଲିକି କାହିଁକି ଆସିବେ? ଏମିତି କହି ସବୁ ପିଲା ଘୋଷିଲେ ନାହିଁ। କିଏ ବଲ୍ ଖେଳିଲା, କିଏ କ୍ରିକେଟ ଖେଳିଲା, କିଏ ବୁଲିଲା, କିଏ କ'ଣ କଲା, ଆଉ ଜମା ଘୋଷିଲେ ନାହିଁ। କିନ୍ତୁ ଗଧ ଗୋପିଆ କ'ଣ କରିଛି? ସେ ପାଞ୍ଚଟା ଯାକ ଶବ୍ଦ ଘୋଷି ଦେଇଛି। ତା ପରଦିନ କ୍ଲାସ୍କୁ ଆସିଲା। ଇନ୍ସପେକ୍ଟର ସତକୁ ସତ ଆସିଲେ। ଇନ୍ସପେକ୍ଟର ପଚାରିଲେ, "ପିଲାମାନେ, କିଏ ଘୋଷିଛ ପାଞ୍ଚଟା ଶବ୍ଦ? ହାତ ଟେକ।" ଗଧ ଗୋପିଆ କ'ଣ କଲା? ଟିକେ ଟିକେ ଏମିତି ହାତ ଟେକିଲା। କିନ୍ତୁ ସମସ୍ତେ ହସିଲେ, "ହେ ହେ, ଦେଖରେ।" ସାଙ୍ଗମାନେ ହସିଲେ, "ହେଇଠି ହେଇଠି, ଦେଖରେ, ଗଧ ଗୋପିଆ କେମିତି ହାତ ଟେକୁଛି, ଦେଖରେ।" ଇନ୍ସପେକ୍ଟର କହିଲେ, "ଏ ରହ, ଚୁପ୍ କର ପାଟି। ସେ ହାତ ଟେକୁଛି, ତାକୁ ହାତ ଟେକିବାକୁ ଦିଅ।" ତାପରେ ଗଧ ଗୋପିଆ ହାତ ଟେକିଲା। ତାକୁ ଇନ୍ସପେକ୍ଟର ପଚାରିଲେ। ଗଧ ଗୋପିଆ ସବୁ ପ୍ରଶ୍ନର ଉତ୍ତର ଦେଇଦେଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସବୁ ପିଲା ଆଶ୍ଚର୍ଯ୍ୟ ହୋଇଗଲେ। ଇନ୍ସପେକ୍ଟର କହିଲେ, "ଏଇ କ୍ଲାସ୍ରେ ଏଇ ଗୋଟେ ପିଲା ହିଁ ଭଲ ପିଲା, ଆଉ ସମସ୍ତେ ଭଲ ପିଲା ନୁହଁ, ଖରାପ।" ଇନ୍ସପେକ୍ଟର କଥା ଶୁଣି ଗଧ ଗୋପିଆ ବହୁତ ଖୁସି ହେଇଗଲା। କହିଲା, "ଏତିକି ଟିକିଏ ପାଠ ପଢ଼ିଦେଲି ବୋଲି ମୋତେ ଇନ୍ସପେକ୍ଟର ଏତେ ଭଲ ପିଲା କହିଲେ। ତାହେଲେ ମୁଁ ସବୁଦିନ ଏମିତି ପାଠ ପଢ଼ିବି। ଏମିତି ପାଠ ପଢ଼ିଲେ ମୁଁ ବହୁତ ବଡ଼ ଲୋକଟେ ହେବି।" ସତକୁ ସତ ସେଇଆ ହିଁ ହେଲା। ଗଧ ଗୋପିଆ ଦିନେ ଗୋପବନ୍ଧୁ ବାବୁ ନାମରେ ପରିଚିତ ହେଲେ। ସେ ଆମର ଆଉ କିଏ ନୁହନ୍ତି, ଉତ୍କଳମଣି ଗୋପବନ୍ଧୁ ବାବୁ।